ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣମାନେ ଯାହାକୁ ୱେଟ୍ କରିଥିଲେ ବହୁତ ଦିନ ହେଲା, ଯେ ସ୍କୁଲ ସବଜେକ୍ଟସ୍ ଆମର ଆପ୍ରୁଭାଲ ମିଳିବ ନା ମିଳିବନି, ତ ତାର ଆପଣଙ୍କର ନୋଟିଫିକେସନ୍ ଫାଇନାଲି ରିଲିଜ୍ କରି ଦିଆଯାଇଛି। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ, ଓଡ଼ିଶାରେ ହାଇସ୍କୁଲ ଟିଚର ହେବା ପାଇଁ ନା ସ୍କୁଲ ସବଜେକ୍ଟ ରହିବା ନିହାତି ଜରୁରୀ ଅଟେ। ଆର୍ଟ୍ସ ପିଲାମାନଙ୍କର ବି, ସାଇନ୍ସ ପିଲାମାନଙ୍କର ବି, ଆଉ କମର୍ସ ପିଲାମାନଙ୍କର ମଧ୍ୟ। ଠିକ୍ ଅଛି, ଆପଣ ଜାଣିଥିବେ ଯେ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ନା ଏଇ ଯେଉଁ ସ୍କୁଲ ସବଜେକ୍ଟସ୍ ରହିଛି, ଆପଣ ଦେଖିପାରୁଥିବେ ପ୍ରାୟତଃ ଆପଣ ଆର୍ଟ୍ସ ଆଉ କମର୍ସ। ଠିକ୍ ଅଛି, ଦେଖନ୍ତୁ ଆପଣମାନଙ୍କୁ ମୁଁ ଆଉ ଥରେ ଦେଖାଇବା ପାଇଁ ଚାହୁଁଛି, ଆପଣଙ୍କର ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର ଗ୍ରେଜୁଏସନ୍ରେ ପ୍ଲସ୍ ଟୁ ସହିତ କିଛି ମତଲବ ନାହିଁ। ଇଂଲିଶ ହେଇଗଲା, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ଇଣ୍ଡିଆନ୍ ଇକୋନୋମି, ଲ୍ୟାଣ୍ଡମାର୍କସ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ଜିଓଗ୍ରାଫି, ଇଣ୍ଡିଆ ଇଣ୍ଡିଆନ୍ ପଲିଟି, ବିଜନେସ୍ ଇକୋନୋମିକ୍ସ, ଆଉ କମ୍ୟୁନିକେଟିଭ୍ ଇଂଲିଶ। ଯଦି ଏଇ ଭିତରୁ ଆପଣ ମିନିମମ୍ ଦୁଇଟି ପଢ଼ିଛନ୍ତି, ମିନିମମ୍, ମ୍ୟାକ୍ସିମମ୍ ଆପଣଙ୍କର କେତେ ବି ପଢ଼ିଥାନ୍ତୁ ନୋ ପ୍ରୋବ୍ଲେମ୍, ବଟ୍ ଯଦି ଆପଣ ମିନିମମ୍ ଦୁଇଟି ପଢ଼ିଛନ୍ତି, କେତେ ମାର୍କର ମ୍ୟାଟର କରେନି, ପ୍ଲସ୍ ଥ୍ରୀ 3 ବର୍ଷ ଭିତରେ ଯଦି ଆପଣ ଏଇ ଭିତରୁ ମିନିମମ୍ ଦୁଇଟା ପଢ଼ିଛନ୍ତି, ଆପଣ ହାଇସ୍କୁଲ ଟିଚର ହେଇପାରିବେ। ଆର୍ଟ୍ସ ଆଉ ଆପଣଙ୍କର କମର୍ସ ପିଲାଙ୍କର ଦରକାର ଏଇ ଭିତରୁ। ଠିକ୍ ଅଛି, ଏବେ ପ୍ରୋବ୍ଲେମ୍ କ'ଣ ଥିଲା ନା, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ରିଟ୍ ପିଟିସନ୍ ଆପଣଙ୍କର ସେମାନେ କରିଥିଲେ, ସେମାନେ ଚ୍ୟାଲେଞ୍ଜ କରୁଥିଲେ ଯେ କହୁଥିଲେ ବିଜନେସ୍ ଇକୋନୋମିକ୍ସ, କମ୍ୟୁନିକେଟିଭ୍ ଇଂଲିଶକୁ ଆପଣଙ୍କର ଏଲାଉ କରାଯିବନି। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ ଯେ ଗତକାଲି ଆପଣଙ୍କର ଓଡ଼ିଶାର ମୁଖ୍ୟ ବିଚାରପତି କହିଲେ ଯେ ଆପଣଙ୍କର ଯାହା ଆପଣଙ୍କର ଥିଲା, ଯେଉଁ ଆପଣଙ୍କର ଇଂଲିଶ, କମ୍ୟୁନିକେଟିଭ୍ ଇଂଲିଶ, ଏସବୁ ଗୁଡ଼ାକୁ ଆପଣଙ୍କର ସେମାନେ ଏଡ୍ କରିଦେଲେ। କହିଲେ ଯେ ବର୍ତ୍ତମାନ ସମସ୍ତେ ଆପଣଙ୍କର ହାଇସ୍କୁଲ ଟିଚର ହେଇପାରିବେ। ତା ମାନେ ଆପଣଙ୍କର ଯଦି ଆପଣଙ୍କର ଏଇ ଭିତରୁ କୌଣସି ବି ଦୁଇଟା ଆପଣଙ୍କର ଅଛି ନା, ଏଇ ଭିତରୁ କୌଣସି ବି ଦୁଇଟା, ମିନିମମ୍ ଦୁଇଟା ଅଛି, ଦେନ୍ ଆପଣମାନେ ହାଇସ୍କୁଲ ଟିଚର ହେଇପାରିବେ, କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ନାହିଁ। ଠିକ୍ ଅଛି, ହେଲା, ଦେଖିଥିବେ ନା ଆପଣଙ୍କ ନୋଟିଫିକେସନ୍ ଏଇଠି ଲେଖା ହେଇଥିଲା, କ୍ୟାଣ୍ଡିଡେଟ୍ସ ପଜେସିଂ ଏ ପାସ୍ ଅନର୍ସ ଇଲେକ୍ଟିଭ ଇନ୍ ଦ କମ୍ୟୁନିକେଟିଭ୍ ଇଂଲିଶ ଅର୍ ବିଜନେସ୍ ଇକୋନୋମିକ୍ସ ଆର୍ ପ୍ରୋଭିଜନାଲି ଏଲାଉଡ୍ ଟୁ ପାର୍ଟିସିପେଟ୍ ଇନ୍ ଦ ରିକ୍ରୁଟମେଣ୍ଟ ପ୍ରୋସେସ୍। ସେମାନଙ୍କୁ ପ୍ରୋଭିଜନାଲି କରାଯାଇଥିଲା, କିନ୍ତୁ ଓଡ଼ିଶା ହାଇକୋର୍ଟ ଆପଣଙ୍କର ଏହାକୁ ଆପଣଙ୍କର ପାସ୍ କରିଦେଲା। ତାହେଲେ ଆପଣମାନଙ୍କ ପାଇଁ ବହୁତ ହି ଖୁସି ଖବର, କାହିଁକି ନା ବହୁତ ପିଲାମାନଙ୍କର ସାର୍ଟିଫିକେଟ୍ରେ ଇଂଲିଶ ଲେଖା ନଥାଏ, କମ୍ୟୁନିକେଟିଭ୍ ଇଂଲିଶ ଲେଖା ହେଇଥାଏ, ଇକୋନୋମିକ୍ସ ଲେଖା ନଥାଏ, ବିଜନେସ୍ ଇକୋନୋମିକ୍ସ ଲେଖା ହେଇଥାଏ। ତ ଆପଣଙ୍କର ଯଦି ଏହି ଭିତରୁ କିଛି ବି ଆପଣ ପଢ଼ିଛନ୍ତି, ଦେନ୍ ଆପଣ ହାଇସ୍କୁଲ ଟିଚର ହେଇପାରିବେ। ଆଉ ଗୋଟେ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଦେଖନ୍ତୁ ଏଇଠି ବିଜନେସ୍ ଇକୋନୋମିକ୍ସ ଲେଖା ହେଇଛି ନା, ଆଉ କିଛି କିଛି ପିଲାଙ୍କର ଆପଣଙ୍କର ବିଜନେସ୍ ଇକୋନୋମିକ୍ସ ନ ଲେଖା ହେଇକି ମାଇକ୍ରୋ ଇକୋନୋମିକ୍ସ ଲେଖା ହେଇଥାଏ। ଦେଖନ୍ତୁ, ତ ମାଇକ୍ରୋ ଇକୋନୋମିକ୍ସ ଥିଲେ ବି ଆପଣମାନେ ହେଇପାରିବେ, ଦେଖନ୍ତୁ ଲେଖା ହେଇଛି ଏଇଟା। ସେଇଭଳି ଭାବେ ଇକୋନୋମିକ୍ସ ଓ ବିଜନେସ୍ ଇକୋନୋମିକ୍ସ ମଧ୍ୟ ସମାନ। ତ ଯଦି ଆପଣଙ୍କର ଇକୋନୋମିକ୍ସ ଲେଖା ହେଇଥିବ କିମ୍ବା ଆପଣଙ୍କର ବିଜନେସ୍ ଇକୋନୋମିକ୍ସ ଲେଖା ହେଇଥିବ, ତ ଆପଣମାନେ କରିପାରିବେ। ମାଇକ୍ରୋ ଇକୋନୋମିକ୍ସ ଯଦି ଲେଖା ହେଇନି, ବିଜନେସ୍ ଇକୋନୋମିକ୍ସ ଥିଲେ ଆପଣମାନେ କରିପାରିବେ। ଠିକ୍ ଅଛି, ସେଇଭଳିଆ ଯେଉଁମାନେ ଆପଣଙ୍କର ସାଇନ୍ସ ଟିଚର ହେବେ, ସାଇନ୍ସ, ଆର୍ଟ୍ସ ଆଉ କମର୍ସ କହିଦେଲି, ଏବେ ସାଇନ୍ସ ଟିଚର ମାନଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ନା, ଯେଉଁମାନେ ଆପଣଙ୍କର ପିସିଏମ୍ ପାଇଁ ଆପ୍ଲାଏ କରିବେ, ପିସିଏମ୍ ପାଇଁ, ଠିକ୍ ଅଛି, ସେମାନଙ୍କୁ ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା ପଢ଼ିଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ତିନିଟା ଭିତରୁ ମିନିମମ୍ ଦୁଇଟା, ମ୍ୟାକ୍ସିମମ୍ ଆପଣଙ୍କର ତିନିଟା ପଢ଼ିଥାନ୍ତୁ ନୋ ପ୍ରୋବ୍ଲେମ୍, ମିନିମମ୍ ଆପଣ ଯଦି ଦୁଇଟା ପଢ଼ିଛନ୍ତି, ଆପଣମାନେ ପିସିଏମ୍ ଟିଚର ହେଇପାରିବେ। ସେଇଭଳିଆ ଯେଉଁମାନେ ସିବିଜେଡ୍ ପାଇଁ ଥିଲେ, କେମିଷ୍ଟ୍ରି, ବଟାନୀ, ଜୁଲୋଜି, ବାୟୋଲୋଜି, ବାୟୋଟେକ୍ନୋଲୋଜି ଆଉ ଲାଇଫ୍ ସାଇନ୍ସ, ଏକ୍ଚୁଆଲି ଏ ଲାଇଫ୍ ସାଇନ୍ସଟାକୁ ଆପଣଙ୍କର ଏଡ୍ କରାଯାଇଥିଲା, କିନ୍ତୁ କୁହାଯାଇଥିଲା ଯେ ହାଇକୋର୍ଟ ଯଦି ଏହାକୁ ଏଲାଉ କରିବ, ତେବେ ଯାଇକି ଆପଣ ଟିଚରସିପ୍ କରିପାରିବେ। ହେଲେ ଗତକାଲି ଆପଣଙ୍କର ହାଇକୋର୍ଟ ଏହାକୁ ଏଲାଉ କରିଦେଲା, ଏବଂ ଯଦି ଆପଣ ଏଇ ଭିତରୁ କୌଣସି ବି ଦୁଇଟା ପଢ଼ିଛନ୍ତି ନା, ଦେନ୍ ଆପଣ ସିବିଜେଡ୍ ଟିଚର ହେଇପାରିବେ। କେମିଷ୍ଟ୍ରି, ବଟାନୀ, ଜୁଲୋଜି, ବାୟୋଲୋଜି, ବାୟୋଟେକ୍ନୋଲୋଜି, ଲାଇଫ୍ ସାଇନ୍ସ, ଏଇ ଭିତରୁ କୌଣସି ବି ଦୁଇଟା ଯଦି ଆପଣ ପଢ଼ିଛନ୍ତି, ଦେନ୍ ଆପଣ ସିବିଜେଡ୍ ଟିଚର ଆପଣ ହେଇପାରିବେ। ଠିକ୍ ଅଛି, ତ ଆପଣମାନେ ଯେଉଁଟାକୁ ଏତେ ଦିନ ହେଲା ୱେଟ୍ କରିକି ରହିଥିଲେ, ଆପଣଙ୍କର ଫାଇନାଲି ହେଇଗଲା। ତ ଆପଣମାନେ ମନେ ରଖନ୍ତୁ, ପ୍ରାଇମେରୀ କିମ୍ବା ଅପର୍ ପ୍ରାଇମେରୀ ଟିଚର ପାଇଁ ହେବା ପାଇଁ ନା କିଛି ବି ସ୍କୁଲ ସବଜେକ୍ଟର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ସ୍କୁଲ ସବଜେକ୍ଟ ନାହିଁ ଆଉ ଆପଣ ବିଏଡ୍ କରିଦେଇଛନ୍ତି, ରାଇଟ୍, ଦେନ୍ ଆପଣ ହାଇସ୍କୁଲ ଟିଚର ହେଇପାରିବେନି, ଆପଣ ପ୍ରାଇମେରୀ ଟିଚର ହେଇପାରିବେ, ଅପର୍ ପ୍ରାଇମେରୀ ଟିଚର ହେଇପାରିବେ, ଲେକ୍ଚରର୍ସିପ୍ ଆପଣ କରିପାରିବେ। ଠିକ୍ ଅଛି,
किंतु हाई स्कूल टीचर हेबा पई जो मु आपन को कहली स्कूल सब्जेक्ट संपर्क रे सेई भितरु मिनिमम दुईटा पढ़ीथिबा दरकार केते मार्क रो पढ़ीछंती किछि जायसेनी कंपलसरी पढ़ीथांतु कि ऑप्शनल पढ़ीथांतु किछि जायसेनी खाली पढ़ीथिबा दरकार 3 वर्ष भितरे दुईटा सब्जेक्ट मिनिमम पढ़ीथिबा दरकार आपनकर ठीक अछि। तो यह आपण बहुत ही गुड न्यूज आपंकर अटे। आदि आप डेडिकेटेडली पढ़ापा चाहूंट ना पूरा सिस्टमेटिकली अर्डर सिलेबस वाइज देन एवं ही प्ले स्टोर को जातु आउ लक्ष्मीधर सार ऑफिशियल एप्लीकेशन को इनस्टॉल करूँ जोद्वारा कि आप सियोर शॉट क्वालिफाई करेंगे आउ प्लानिंग अनुसार पढ़ु ठीक अच्छे। आशा करी आपको कंप्लीट इनफर्मेसन दे पारि। थैंक यू। जय जगन्नाथ। धन्यवाद। थैंक यू।